ଗାଁର ମଦ ଦୋକାନ ବନ୍ଦ ରହିବ ଛକ ଉପରେ। ସେଥିପାଇଁ ମୁଁ 3-4 ଦିନ ହେଲା ମାନେ ଗୁରୁବାରଠୁ ପିଇଛି 3 ଦିନ ହେଲା ଲଗାତାର ମଦ ପିଇନା। ମୁଁ ଟୋଟାଲ ଭାତ ଖାଉନି, ମୋ ଦେହରେ ଭାତ ଯାଉନି, ଖାଲି ପାଣି ପିଉଛି, ଭାତ ଟୋଟାଲ ଯାଉନି। ସେ ଦୋକାନରେ ବସି ମୁଇଁ ଯାହା ମଦ ପିଏ ଏଇ ମଦ ଛାଡ଼େ ବନ୍ଦ କରନ୍ତୁ। ଆଗରୁ ଶତ୍ରୁତା ଥିଲା କି? ଆଗରୁ ଏମିତି ମୋତେ ମାରାମାରି କରିଥିଲେ, ତାଙ୍କ ବାପା ମୋତେ ମାରାମାରି କରିଥିଲେ। ଦୋକାନୀ ମଦ ବିକୁଥିଲା କି? ହଁ ତାଠୁ ତମେ ପିଅ? ହଁ। ସେ ଦେଲାନି ବୋଲି ହେମ ଦେଇଛ? ଆଉ ଆଜି ଟୋଟାଲ ମଦ ପିଇନି କେବାରଠୁ ଆଜିକି। ଆଗରୁ ଶତ୍ରୁତା ଥିଲା ନା ନାଇଁ ନଥିଲା? ନା ଆଜ୍ଞା ଫୁଲ ଶତ୍ରୁତା ନଥିଲା। ମୋତେ ତାଙ୍କ ବାପା ଉପରେ ଟିକେ ରାଗ ଥିଲା, ମୋତେ ଏପଟ ସେପଟ କରିଦେଇଛି। ଜ୍ୟୋତି ପ୍ରକାଶ ଦେହୁରୀ। କ'ଣ ହେଇଛି ସକାଳୁ ଯେଉଁ ଘଟଣା? ମୁଁ ତ ଛକ ଆଡ଼େ ଥିଲି, ମୁଁ ବି ଜାଣିନି। ମୋତେ ଆମ ଗାଁରୁ ଜଣେ ଦାଦା ଜଣେ ଫୋନ୍ କଲେ, ଏମିତି ତୋ ସାନ ଭାଇକୁ ଆଣି ଦେଇଛି, ଦାଦାଙ୍କୁ ହାଣି ଦେଇଛି। ମୁଁ ଯେତେବେଳେ ଛକରୁ ଆସିଲି ଦେଖିଲି ମୋ ସାନ ଭାଇ ଦୋକାନ ଆଗରେ ପଡ଼ିଛି ରକ୍ତାକ୍ତ ହୋଇକି। ମୁଁ ଯେତେବେଳେ ଗଲି ସେ ମୋତେ ତୋଡ଼ିଲା ଟାଙ୍ଗିଆଟା ଧରିକି ହାଣିବ। ମୁଁ ହେଠୁ ବହୁତ କଷ୍ଟରେ ତାକୁ ମିଥୁନ ଜେନା, ତାପରେ ମୁଁ ବହୁତ କଷ୍ଟରେ ଟାଙ୍ଗିଆଟା ଛଡ଼େଇଲି। ତାପରେ ସାଙ୍ଗ 2-3 ଜଣ ଧରାଧରି କଲେ ତାକୁ, ତାପରେ ଥାନାରେ ଜିମା କରିଦେଲି। ତାପରେ ଦାଦାଙ୍କୁ ମେଡ଼ିକାଲ ନେଇକି ଆସି ଚେକଅପ୍ କଲେ, ସେ ତାଙ୍କୁ କଟକ ରେଫର୍ କରିଦେଲେ। କ'ଣ କାରଣ ଥାଇପାରେ ଯେଉଁ ଆପଣଙ୍କ ସାନ ଭାଇକୁ ଆଉ ଦାଦାକୁ ହାଣିକି ମିଥୁନ? କ'ଣ କାରଣ ଥାଇପାରେ? ସେମିତି ତ ମୁଁ ତ କିଛି ଜାଣିନି, ବାହାରେ ଥିଲି, ମୋତେ ଫୋନ୍ କରିବାରୁ ମୁଁ ଗଲି। ପୂର୍ବରୁ କିଛି ଶତ୍ରୁତା ଥିଲା କି? ପୂର୍ବରୁ ଏମିତି କିଛି ତ ନାହିଁ। ବର୍ତ୍ତମାନ ଅବସ୍ଥା କେମିତି ଅଛି? ସେ ଦାଦାଙ୍କର ଭାଇଙ୍କର ସିରିୟସ୍ ଅଛି ଅବସ୍ଥା, ମେଡ଼ିକାଲ ନେଉଛନ୍ତି। କ'ଣ ଚାହୁଁଛନ୍ତି ଆପଣ? ଚାହୁଁଛି ଯେ ତାଙ୍କୁ ଯେ ଟୋଟାଲି ବାହାରି ନ ପାରୁ, ପୁରା ରହୁ ଭିତରେ। ड्रीम्स राइडर सहित जोड़ी आम चैनल को सब्सक्राइब, फॉलो, लाइक सह बेल आइकन को दबांतु। वीडियो को लाइक करने सहित निज प्रियजन को सह शेयर करंतु। नुआ नुआ वीडियो संपर्क में नोटिफिकेशन पाइबा पाई बेल आइकन को दबाइबा को भूलंतु नहीं। ड्रीम्स राइडर ओडिशार 4.5 कोटी जनता समस्या को लोकलोचन को आनिबा सह निरपेक्ष, निछक, सत्य एवं तथ्य भित्तिक खबर प्रकाश करी आपनक सेवा करि आसुछि। एहा सहित विभिन्न कार्यक्रम द्वारा ग्रामांचल एवं सहरांचल रे सबुठारु लोकप्रिय होई परिछि। ड्रीम्स राइडर सब समय रे आपनक सेवा रे। धन्यवाद।